दीदी से फलटा धरचंदी सार को देवे सार पचारे कि फल सार कहबे भाविली कि आंबेटा कि से आंबेटा नुहे जाऊँ ଏଠି ପାଣି ଅଛି ନା ଏଇଠି କୋଉଠି କୁମ୍ଭୀର ଅଛି ବୋଲି କହିଲେ ବା କେତେ ଆଉ ଚାଲିବୁ ବହୁତ ବାଟ ହେଇ ସେ ଫଳଟା ଫଟେଇଲେ କି ଫଳ ଆମେ ଜାଣିପାରୁନୁ ସାଙ୍ଗମାନେ ଆପଣମାନେ ଜାଣିପାରିବେ ଯଦି ଜାଣିଛନ୍ତି ଫଳଟା କ'ଣ ତ ଟିକେ କହିବେ ମୁଁ ଜାଣିପାରିଲିନି ତା ଭିତରୁ ତାଳସଜ ଭଳିଆ ମାନେ ଠିକ୍ ତାଳସଜ ଯେମିତିକା ସେମିତିକା ବାହାରୁଛି ଭାବିଲି ଆମ୍ବଟା ଆମ୍ବଟା କ'ଣ ସେଇଟା ହେଇଥିବ କାଳେ ଆମ୍ବଟା ତ କେବେ ଦେଖିନି ଭାବିଲି ଏଇଟା ଆମ୍ବଟା କାଳେ ହେଇଥିବ କିନ୍ତୁ ଏଇଟା ଆମ୍ବଟା ବି ନୁହେଁ ପିତା ବାସ୍ନା ଯୋଉ ଆମ୍ବଟା ନୁହେଁ ଆମ୍ବଟା ଟିକେ କାଣି ଉଠିଛି ଖାଆନ୍ତି ନା ଫଟେଇ ଦେଲେ ପୁରା ଥାଉ କାହିଁ ବେକାର ବଳ କଷ୍ଟ କରୁଛନ୍ତି।